ସମସ୍ତେ ତ ପଖାଳଟେ ସେଲିବ୍ରେଟ୍ କରୁଛନ୍ତି, ସେଥିରେ କ'ଣ ମଜା ଅଛି। ଆସନ୍ତୁ ଆଜି ବାସି ପଖାଳଟେ ସେଲିବ୍ରେଟ୍ କରିବା ପଖାଳ ଖାଇକି। ପଖାଳ ପାଇଁ ମୁଁ କ'ଣ ରଖିଛି, ଚିଙ୍ଗୁଡ଼ି ଶୁଖୁଆ ତରକାରୀ କରିଛି ସୋରିଷ ବାଟିକି, ଆଉ ସାଇଡ଼୍ରେ ଖଟା, ତେଲ, ରସୁଣ, ଲଙ୍କା, ଲୁଣ ନେଇଯାଇଛି। ତାକୁ ଚକଟିକି ବଢ଼ିଆ ସେ ପାଗ ହେବ। ଭାତରେ ଦହି ଟିକେ ପକାଇ, ଲଙ୍କା ଟିକେ ପକାଇ, ଲୁଣ ଟିକେ ପକାଇ ଭଲସେ ଗୋଳେଇ ଦେଉଛି। ଦହିଟା ଭାତରେ ମିଶିଗଲେ ମଜା ଜମିଯିବ ଖାଇବାର। ଆସନ୍ତୁ ଖଟା ପାଣିଟା କରିଦେବା। ଖଟାରେ ଟିକେ ଖଟା ଖଟା ଦହି ପାଣି ପକାଇଦେବା, ଆଉ ଆମର ରସୁଣଟାକୁ ଭଲସେ ଚକଟି ଦେବା। ଚକଟି ଦେଲେ ସେ ମିଶିଗଲେ ତା'ର ଗୋଟେ ଅଲଗା ଫ୍ଲେଭର୍ ବାହାରିବ। ତାପରେ କଞ୍ଚା ଲଙ୍କା ଯେଉଁ ଆମର ଅଛି ତାକୁ ଭଲସେ ଚକଟି ଦେବା। କଞ୍ଚା ଲଙ୍କା ଆଉ ଆଚାରକୁ ଭଲସେ ଚକଟିକି ତାକୁ ବଢ଼ିଆସେ ଆମେ ପାଗ କରିକି ଖାଇବା। ଏଇ ଖଟା ପାଣି ଟିକେ ହେଇଗଲେ ତ ପଖାଳଟା ଜମିଯିବ, ଆଉ କିଛି ଦରକାର ନାହିଁ ଖାଇବା ପାଇଁ। ଖରାଦିନ ଷ୍ଟାର୍ଟ ହେଇଗଲା ମାନେ ଆମ ଓଡ଼ିଆ ଘରର ପିଲାମାନେ ସମସ୍ତେ ପଖାଳ ଖାଇବା ଷ୍ଟାର୍ଟ କରିଦିଅନ୍ତି। ଘରେ ଘରେ କେହି ଆଉ ଗରମ ଭାତ ଖାଆନ୍ତିନି। ଯାହା ଘରେ ଦେଖିବ କ'ଣ ହେଇଛି ନା ଆମେ ଆଜି ପଖାଳ ଖାଇଛୁ। ଯାହା କିନ୍ତୁ କୁହ, ପଖାଳ ଖାଇଲା ପରେ ଯେଉଁ ନିଦଟା ହୁଏ, ଓଃ କାହିଁ କହୁଛ, କି ନିଦ, ଏମିତି ଶାନ୍ତି କେଉଁଠି ନଥିବ। ପାଗଟା ତ ବଢ଼ିଆ ହେଲା ଆଉ। ଚାଲ ଚାଲ ପଖାଳ ଖାଇବା। ଭାତ ଟିକେ ଖାଇଦେଲି, ଶୁଖୁଆ ତରକାରୀ ଟିକେ ଖାଇଦେଲି, ଏଥର ଟିକେ ଖଟାଟାକୁ ବି ଖାଇବା। ଓଃ କି ଟେଷ୍ଟ, ମୁଁ ଏକ୍ସପ୍ରେସ୍ ବି କରିପାରୁନି କେତେ ଟେଷ୍ଟି ହେଇଥିଲା ଖାଇବାଟା ଆଜି। ଆପଣମାନେ ମଧ୍ୟ ଖରାଦିନେ ଟିକେ ଟିକେ ପଖାଳ ଖାଆନ୍ତୁ। ପଖାଳ ଖାଇଲେ ପେଟ ଥଣ୍ଡା ରହିବ, ଆଉ ହାତରୁ ଆଣ୍ଟିଅକ୍ସିଡେଣ୍ଟ ବି ମିଳିବ। ଏଇଟା ଦେହ ପାଇଁ ବହୁତ ଭଲ। ଯଦି ମୋ ଭିଡ଼ିଓଟା ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାର କରିଦିଅନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଥ୍ୟାଙ୍କ ୟୁ।